ଗୁଣିଗାରେଡ଼ି ସନ୍ଧ୍ୟାରେ ଦାଦାର ତୀରମାଡ଼ରେ ପୁତୁରା ଗୁରୁତ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା କନ୍ତ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ରତ୍ନାକର ବିନ୍ଧାଣୀଙ୍କୁ ତାଙ୍କ ଦାଦା ରବି ବିନ୍ଧାଣୀ ତୀରମାଡ଼ କରିଛନ୍ତି। ଭାଗ୍ୟବଶତଃ ତୀରଟି ଛାତିରେ ନ ବାଜି ହାତରେ ବାଜିଛି। ତୁରନ୍ତ ପରିବାର ସ୍ଥାନୀୟ ଲୋକେ ରତ୍ନାକରଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ଚିକିତ୍ସା ଜାରି ରହିଛି। ଅନ୍ୟପକ୍ଷରେ ଖବର ପାଇ ଘସିପୁର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଁ ଯାଇଥିଲି ମୋ ସମ୍ଧି ଘରେ ବସିଛି, ବାଇଶ ସାର କଥାବାର୍ତ୍ତା ହେଉଛି ଖଟରେ ବସିକିରି, ଆଉ ସିଏ ଆସିଲା କାଣ ମାଛ ଧରିକିରି। ମୁଁ କୁଆଡ଼େ ଏଠି ଆସୁଛି କାଣ ମାଛ ଧରିକିରି? ମୁଁ କୁକୁର ଫୁକୁର ତ କିଛି ନାହିଁ, କାହାକୁ ହଠାତ୍ ଉଠି ବସିଛି, ଆସିଛି କାଡ଼ ତୀରଟା ଟେକି ଦେଇଛି। ମୁଁ କହିଲି କ'ଣ ମୋତେ ମାରିବ ନା କ'ଣ କହିକି ମୁଁ ଉଠି ପଡ଼ିଲି। ଉଠି ପଡ଼ିଲା ବେଳେ ଧରି ପକେଇବି କହୁଥିଲି ତୀରଟାକୁ, କାଡ଼ଟା ବାଜିଯାଇଛି, ବୁଲି ପଡ଼ିଛି ଆଉ ନ ଛାତିରେ ବାଜିଯାଇଥାନ୍ତା, ବୁଲି ପଡ଼ିଛି ସେଇଠୁ ଧରି ପକେଇଛି ତଳେ। କହୁଛି ପାଣିଆ ଡାହାଣିଆ ତୁ ମାରୁଛୁ ମୋତେ ସବୁ କରୁଛୁ ବୋଲିକିରି ସୀତାର ଝଗଡ଼ା ହାଟି ଲାଗିଛି। ଆମେ ସେଇ ଭଞ୍ଜାଟା ସାଙ୍ଗରେ ଆମେ ଛଡ଼ା ଛଡ଼ି ଛଡ଼େଇ ପକେଇନୁ, କାଣ୍ଡଟାକୁ ଭାଙ୍ଗିଦେଲା ଗୋଟେ ଧରିଥିଲା। ମୁଁ କହିଲି ଧର ତ କିଛି ଜାଣିନାହିଁ, ଗୁଣିଗାରି କ'ଣ ଆସିବ, ମୁଁ ତ କିଛି ଜାଣିନି, ଅଣମଣ୍ଡ କଥାବାର୍ତ୍ତା କରିକି ଭଲରେ ବି ଆସେନି। ରିପୋର୍ଟ ରିଅନ୍ୟୁଜ।